ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହା ଆମେ ଗତକାଲି ଯେଉଁଟା 54ତମ ଜାତୀୟ ସାମ୍ବାଦିକ ଦିବସ ପାଳନ କଲେ ସେତେବେଳେ ଆମେ ଅନୁଭବ କରିଛେ ଯେ ଆଜି ଗଣମାଧ୍ୟମ ସମଗ୍ର ଭାରତବର୍ଷରେ ଅର୍ଣ୍ଣବ ଗୋସ୍ୱାମୀଙ୍କଠୁ ଆରମ୍ଭ କରି ବହୁ ଘଟଣା ପ୍ରେକ୍ଷାପଟରେ ଗଣମାଧ୍ୟମ ଆଙ୍କର ଗଳାକାଟର ପ୍ରତିଯୋଗିତା ଚାଲିଛି। ଓଡ଼ିଶା ପ୍ରେକ୍ଷାପଟରେ ଆଜି ଏକ ଅଦ୍ଭୁତ ଯେ ଆପଣ ଦେଖିବେ ଓଡ଼ିଶାର ସାମ୍ବାଦିକମାନେ ବହୁଧା ବିଭକ୍ତ, ସାମ୍ବାଦିକମାନଙ୍କ ଜୀବନ ବିପନ୍ନ, ବିଧାନସଭାରେ ସାମ୍ବାଦିକମାନଙ୍କ ନିରାପତ୍ତା ପାଇଁ, ସୁରକ୍ଷା ପାଇଁ, ଆଇନ ପ୍ରଣୟନ ପାଇଁ ବହୁ ଦାବି ହେଲେ ମଧ୍ୟ ସରକାର ଗ୍ରହଣ କରୁନାହାନ୍ତି। ଏବଂ ବିଶେଷ କଥା ହେଲା ସାମ୍ବାଦିକମାନଙ୍କୁ ବିଗତ 8 ମାସ ଧରି ଯେଉଁଟା ହେଉଛି ଆଗରୁ ଥିଲା ସଚିବାଳୟ, ଯାହାକୁ ଆମେ ମଧୁ ମନ୍ତ୍ରଣାଳୟ କରିବାକୁ ଚାହୁଁଥିଲୁ, ତାହା ଅଛି ଲୋକସେବା ଭବନ, ସେଠିକୁ ସାମ୍ବାଦିକମାନଙ୍କୁ ପ୍ରବେଶ ନିଷେଧ ହୋଇଛି। ତାହେଲେ କାହିଁକି ଏଇଟା ସମ୍ଭବ ହୋଇଛି ନା? ଓଡ଼ିଶାର ବିଜ୍ଞ ବ୍ୟକ୍ତିତ୍ୱମାନେ, ପଣ୍ଡିତମାନେ ଗୋଟିଏ ଘଣ୍ଟା ଭିତରେ ଚିଲିକାକୁ କେତେ ପକ୍ଷୀ କେଉଁ ଦେଶ ବିଦେଶରୁ ଆସୁଛନ୍ତି ଗଣିକରି କହିଦେଉଛନ୍ତି 13,63,515, ବାଘ କେତେ ଅଛନ୍ତି କହୁଛନ୍ତି, ହାତୀ ଛେଳି ମେଣ୍ଢା କେତେ ଅଛନ୍ତି କହି ହେଉଛନ୍ତି, କିନ୍ତୁ ଓଡ଼ିଶାରେ କେତେ ଜଣ ସାମ୍ବାଦିକ ଅଛନ୍ତି ତାହା ଏପର୍ଯ୍ୟନ୍ତ ଗଣନା ହୋଇପାରିଲା ନାହିଁ। କୌଣସି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ 8 ମାସ ଧରି ଗୋଟେ ମୁଖ୍ୟ ପ୍ରଶାସନିକ ମୁଖ୍ୟ ଦପ୍ତର କାର୍ଯ୍ୟାଳୟକୁ ଗୋଟେ ସାମ୍ବାଦିକରୁ ବାରଣ ହେବେ ଏବଂ ସାମ୍ବାଦିକମାନେ ତାକୁ ମଧ୍ୟ ସହ୍ୟ କରିବେ ଏବଂ ଅବଶେଷରେ ତାକୁ ମଧ୍ୟ ମଥାପାତି ସହ୍ୟ କରିକି ପ୍ରଶଂସା ବି କରିବେ, ୟାଠୁ ଭଳି ଲଜ୍ଜାଦାର କଥା କିଛି ନାହିଁ। ମୁଁ ଦାବି କରୁଛି ଯଦି ସାମ୍ବାଦିକମାନଙ୍କର ଆମର ସାମାନ୍ୟତମ ସ୍ୱାଭିମାନ ଅଛି ତାହେଲେ ଆଗାମୀ ଯେଉଁ ବିଧାନସଭା ହେଉଛି ସାମ୍ବାଦିକମାନେ ବର୍ଜନ କରନ୍ତୁ। ଯଦି ଲୋକସେବା ଭବନ ମନା ତାହେଲେ ବିଧାନସଭା କେମିତି ଖୋଲା? ଇଏ ତ ଆଶ୍ଚର୍ଯ୍ୟ। ତେଣୁ ଏ ଚଟୁ ଆଇଁଷ ବେଟ ନିରାମିଷ। ତେଣୁ ମୋର ନିବେଦନ, ଆଜି ବହୁତ ସୀମାରେଖା, ଲକ୍ଷଣର ସୀମାରେଖା ଅତିକ୍ରମ ହୋଇସାରିଲାଣି। ତେଣୁ ସାମ୍ବାଦିକ ବନ୍ଧୁମାନେ ପ୍ରତିବାଦ କରନ୍ତୁ ଏବଂ ମୁଁ ଆହ୍ୱାନ ଦେଉଛି ଯେଉଁ ଆଗାମୀ ବିଧାନସଭାକୁ ବର୍ଜନ କରିବାର ଘୋଷଣା କରନ୍ତୁ, ଏହା ଆଜି ଦାବି।